ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my new another vlog. ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ସାଙ୍ଗମାନେ, ଆଜି ଯେହେତୁ ବାହୁଡ଼ା ଯାତ୍ରା ଅଛି, ଆଜି ଆମର ଅଫିସ୍ ବି ହାଫ୍ ଟାଇମ୍ ଛୁଟି ଅଛି। ଏବେ ଯିବା ଟିକେ ରଥଯାତ୍ରା ଦେଖିବାକୁ। ତ ଚମ୍ପୁଆରେ ମୁଁ ଅଛି, ଯେହେତୁ ଚମ୍ପୁଆରେ ଯିବା, ରଥଯାତ୍ରା କେମିତି କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ମୁଁ ବାହାରି ଯାଇଛି ରଥଯାତ୍ରା ଦେଖିବା ପାଇଁ। ବାହୁଡ଼ା ଯାତ୍ରା ଆଜି ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମେଳାରେ। ଦେଖିପାରୁଥିବେ, ମେଳାରେ ଫାଷ୍ଟ ଜିନିଷ ହେଉଛି ବେଲୁନ। ବେଲୁନ ନଥିଲେ ମେଳାର ମାନେ ଚାର୍ମଟା ଆସେନି। ସେଇଟା ଆଗ ବିକ୍ରି ହଉ। ଦେଖିବେ କେତେ ଭିଡ଼ ଅଛି। ଏବେ ମନ୍ଦିର ସାଇଡ଼୍ ଯାଉଛି। ଦେଖନ୍ତୁ, ଆଜି ବହୁତ ଲୋକ ଅଛନ୍ତି। ଯେହେତୁ ଆଜି ପାଗଟା ଟିକେ ଖୋଲି ଯାଇଛି, ବର୍ଷା ବିଶେଷ ନାହିଁ, ସେଥିଲାଗି ମାନେ ବହୁତ ଲୋକଙ୍କର ସମାଗମ ହେଇଛି। ପାଖାପାଖି ଏଠି 30,000 ପାଖାପାଖି ଲୋକ ହୁଅନ୍ତି। ଦେଖିପାରୁଥିବେ, ଏପଟ ସାଇଡ଼ରେ ବହୁତ ସାରା ମେଳା ସବୁ ଲାଗିଛି ଆଉ ଧୀରେ ଧୀରେ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ରଥ ଟଣା ହେଇକି ଆସିଲେଣି। ଦେଖନ୍ତୁ, ମହାପ୍ରଭୁ ଝୁଲି ଝୁଲି ଆସୁଛନ୍ତି। କେଡ଼େ ସୁନ୍ଦର ଏ ମୁହୂର୍ତ୍ତ! ଦେଖନ୍ତୁ, ପୁରା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଚମ୍ପୁଆ ସହର। ଠାକୁର ଆସୁଛନ୍ତି। ଦେଖିପାରୁଥିବେ କେତେ ଭିଡ଼, ବହୁତ ଭକ୍ତ। ଉପରୁ ଲଡ଼ୁ ଫୋପଡ଼ା ହେଉଛି, ଲଡ଼ୁ, କଦଳୀ। ମାନେ ସେ ତଳେ ପଡ଼ିବାକୁ ଦଉନାହାନ୍ତି ଲୋକମାନେ। ସେ ଉପରୁ ହିଁ ଗାୟବ ହେଇଯାଉଛି ପୁରା। ଉପରେ କ୍ୟାବ୍ ଧରିକି ପ୍ରସାଦ ପାଉଛନ୍ତି ଆଉ। ଠାକୁର ଏବେ ପହଞ୍ଚିବା ପହଞ୍ଚିବା ହେଇଗଲେଣି ପାଖାପାଖି, ମନ୍ଦିର ପାଖାପାଖି ଆଉ ଅଳ୍ପ ଦୂର। ପହଞ୍ଚିଗଲେ ଏବେ ଠାକୁର ଆସିକି। ଟିକେ ଭିଡ଼ କମିଲା ପରେ, ଚାରମାଳ ଲାଗିଲା ପରେ, ତାପରେ ଉପରେ ଯାଇକି ଟିକେ ଠାକୁରଙ୍କୁ ଦର୍ଶନ କରିବି। ମୁଁ ବି ଦେଖିବି, ଆପଣଙ୍କୁ ଟିକେ ବି ଦେଖିବାର ସୌଭାଗ୍ୟ ଦେବି। ଦେଖିପାରୁଥିବେ କୋଉ ଭିଡ଼, ବାପରେ! ଯେହେତୁ ଯେ ପାଗଟା ପୁରା କ୍ଲିଅର ହେଇଗଲା, ସକାଳେ ପୁରା ମେଘ ହେଉଥିଲା, ତାପରେ ପାଗ ଖୋଲିଗଲା, ତାପରେ ପୁରା ଭିଡ଼ ହେଇଗଲା ଧୀରେ ଧୀରେ। ଆଉ ତ ଏବେ ଯିବା, ଠାକୁରଙ୍କୁ ଦର୍ଶନ କରିବା। ଦେଖିପାରୁଥିବେ, ପୁରା ଚର୍ତ୍ତା ମୂରତି କେମିତି ଝଲସୁଛନ୍ତି ମହାପ୍ରଭୁ ମହାବାହୁ। ଦର୍ଶନ ବଢ଼ିଆ ଭାବରେ ହେଇଗଲା। ଦେଖିପାରୁଥିବେ, ସନ୍ଧ୍ୟା ସମୟର ଦୃଶ୍ୟ, ମନ୍ଦିର ସହିତ ମନ୍ଦିର ସାମ୍ନାର ଦୃଶ୍ୟ। ଧନ୍ୟ ହେଉଛି ଆପଣମାନଙ୍କ ପାଇଁ। ଏବେ ବ୍ୟକ୍ତି ଏକ ସିନା ବ୍ୟକ୍ତିତ୍ୱ ଅନେକ ସବୁ ବିଶେଷଣ ଧରି, ବ୍ୟକ୍ତି ଏକ ସିନା ବ୍ୟକ୍ତିତ୍ୱ ଅନେକ ସବୁ ବିଶେଷଣ ଧରି, ମଣିଷ ରୂପରେ ସରଗ ଦେବତା ଆସିଛନ୍ତି ଅବତାରୀ। ପପୁ ବାବୁ, ସିଏ ଆମ ଗହଳରେ ପ୍ରାୟ ବହୁ ଦିନ। ତାଙ୍କର ଯେତେବେଳେ ଗଣମାଧ୍ୟମରେ କାମ ଆରମ୍ଭ ହୁଏ, ସେତେବେଳେ ଆମେ ଭାରତୀୟ ଜନତା ପାର୍ଟି ଏଠି କିଛି ବି ନଥିଲା। ଆମେ ସେତେବେଳେ ଜିଲ୍ଲା ସମ୍ପାଦକ ବି ରହି କେତେ ପ୍ରେସିଡେଣ୍ଟ, କେତେ କାମ କରିବି। ତେଣୁ ତାଙ୍କର ଯେଉଁ ହୃଦୟ, ତାଙ୍କର ଯେଉଁ ଅନ୍ତର, ସେଇଥିପାଇଁ ମୁଁ ତାଙ୍କୁ ଆଶୀର୍ବାଦ ଦେଲେ ଯଥେଷ୍ଟ ହେବ ନାହିଁ। ତେଣୁ ସେଇ ଜଗତର ନାଥ ଜଗନ୍ନାଥ ତାଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ମୋର ଆନନ୍ଦ ସାଗରେ ହରେ ହରେ ବୋଲେ।